ବେଳେବେଳେ ଜୀବନର ଧୂଳି ହୀରାର ଚମକକୁ କମେଇ ଦିଏ, କିନ୍ତୁ ହୀରାର ମୂଲ୍ୟ କେବେ କମିନଥାଏ। ପ୍ରତ୍ୟେକ ଝୁଣ୍ଟି ପଡ଼ିବା, ପ୍ରତ୍ୟେକ ପତନ କେବଳ ଏହାକୁ ଆହୁରି ତୀକ୍ଷ୍ଣ କରିବାରେ ସାହାଯ୍ୟ କରେ। ପୂର୍ବରୁ ଗୋଟେ ଖଣିରେ ଅନେକ ପଥର ପଡ଼ିଥିଲା। ପ୍ରତ୍ୟେକ ପଥର ନିଜ ନିଜ ରୂପ ଉପରେ ଗର୍ବ କରୁଥିଲେ। କିଏ କହୁଥିଲା ମୁଁ ଚମକଦାର, ଆଉ କିଏ କହୁଥିଲା ମୁଁ ବଡ଼। ସେମାନଙ୍କ ମଧ୍ୟରେ ଏକ କଳା ରୁକ୍ଷ ପଥର ଥିଲା, ଯାହାକୁ ସମସ୍ତେ ଘୃଣା କରୁଥିଲେ। ଗୋଟେ ଦିନ ଶ୍ରମିକମାନେ ଆସିଲେ ଏବଂ ସମସ୍ତ ପଥରକୁ ଫୋପାଡ଼ି ଦେଲେ ଏବଂ ସାଙ୍ଗରେ କେବଳ ସେଇ କଳା ପଥରକୁ ନେଇଗଲେ। ଅନ୍ୟ ପଥର ଗୁଡ଼ିକ ହସିକରି କହିଲେ କି ଦେଖ, ଏହାକୁ ନେଇ ସେମାନେ କାଟିବେ, ପଲିସ୍ କରିବେ, ଆଉ ଏମାନଙ୍କ ସହିତ କ'ଣ କରିବେ? ଦିନ ବିତିଗଲା। ସେହି ପଥରକୁ ବାରମ୍ବାର ଆଘାତ କରାଯାଉଥିଲା। ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରାଯାଉଥିଲା। ତାହାର ପୃଷ୍ଠ ଧୀରେ ଧୀରେ ଭାଙ୍ଗି ଚାଲିଥିଲା। ସେହି ପଥର ବି ନିଜେ ନିଜେ ମନେ ମନେ ଭାବିଲା କି ହୁଏତ ପ୍ରକୃତରେ ମୁଁ ମୂଲ୍ୟହୀନ। କିନ୍ତୁ ଗୋଟାଏ ଦିନ ଯେତେବେଳେ ସେ ଆଇନା ଆଗରେ ନିଜକୁ ଦେଖିଲା, ସେ ଆଉ ସେହି କଳା ପଥର ହେଇ ନଥିଲା। ସେ ଏକ ଚମକଦାର ହୀରା ପାଲଟି ଯାଇଥିଲା, ଯାହାର ଆଲୋକ ସମସ୍ତଙ୍କୁ ଚମକାଇ ଦେଇଥିଲା। ସେହି ମୁହୂର୍ତ୍ତରେ ସେ ହସିକରି କହିଲା, ଯେତେବେଳେ ଦୁନିଆ ମୋତେ ଧୂଳି ଭାବରେ ପରିତ୍ୟାଗ କରିଥିଲା, ଭାଗ୍ୟ ମୋତେ ପକ୍କା କରୁଥିଲା। ପ୍ରତ୍ୟେକ ହୀରା ପ୍ରଥମେ ଗୋଟିଏ ପଥର। ଯଦି ତମେ ଆଜି ଚମକୁନାହଁ, ତେବେ ହୁଏତ ଈଶ୍ୱର ତୁମକୁ ପରୀକ୍ଷା କରୁଛନ୍ତି, ଯାହାଦ୍ୱାରା କାଲି ତମେ ସମସ୍ତଙ୍କ ଆଖିରେ ଚମକିବ। ବେଳେବେଳେ ଜୀବନର ଧୂଳି ହୀରାର ଚମକକୁ କମେଇ ଦିଏ, କିନ୍ତୁ ହୀରାର ମୂଲ୍ୟ କେବେ କମିନଥାଏ। ପ୍ରତ୍ୟେକ ଝୁଣ୍ଟି ପଡ଼ିବା, ପ୍ରତ୍ୟେକ ପତନ କେବଳ ଏହାକୁ ଆହୁରି ତୀକ୍ଷ୍ଣ କରିବାରେ ସାହାଯ୍ୟ କରେ। ପୂର୍ବରୁ ଗୋଟେ ଖଣିରେ ଅନେକ ପଥର ପଡ଼ିଥିଲା। ପ୍ରତ୍ୟେକ ପଥର ନିଜ ନିଜ ରୂପ ଉପରେ ଗର୍ବ କରୁଥିଲେ। କିଏ କହୁଥିଲା ମୁଁ ଚମକଦାର, ଆଉ କିଏ କହୁଥିଲା ମୁଁ ବଡ଼। ସେମାନଙ୍କ ମଧ୍ୟରେ ଏକ କଳା ରୁକ୍ଷ ପଥର ଥିଲା, ଯାହାକୁ ସମସ୍ତେ ଘୃଣା କରୁଥିଲେ। ଗୋଟେ ଦିନ ଶ୍ରମିକମାନେ ଆସିଲେ ଏବଂ ସମସ୍ତ ପଥରକୁ ଫୋପାଡ଼ି ଦେଲେ ଏବଂ ସାଙ୍ଗରେ କେବଳ ସେଇ କଳା ପଥରକୁ ନେଇଗଲେ। ଅନ୍ୟ ପଥର ଗୁଡ଼ିକ ହସିକରି କହିଲେ କି ଦେଖ, ଏହାକୁ ନେଇ ସେମାନେ କାଟିବେ, ପଲିସ୍ କରିବେ, ଆଉ ଏମାନଙ୍କ ସହିତ କ'ଣ କରିବେ? ଦିନ ବିତିଗଲା। ସେହି ପଥରକୁ ବାରମ୍ବାର ଆଘାତ କରାଯାଉଥିଲା। ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରାଯାଉଥିଲା। ତାହାର ପୃଷ୍ଠ ଧୀରେ ଧୀରେ ଭାଙ୍ଗି ଚାଲିଥିଲା। ସେହି ପଥର ବି ନିଜେ ନିଜେ ମନେ ମନେ ଭାବିଲା କି ହୁଏତ ପ୍ରକୃତରେ ମୁଁ ମୂଲ୍ୟହୀନ। କିନ୍ତୁ ଗୋଟାଏ ଦିନ ଯେତେବେଳେ ସେ ଆଇନା ଆଗରେ ନିଜକୁ ଦେଖିଲା, ସେ ଆଉ ସେହି କଳା ପଥର ହେଇ ନଥିଲା। ସେ ଏକ ଚମକଦାର ହୀରା ପାଲଟି ଯାଇଥିଲା, ଯାହାର ଆଲୋକ ସମସ୍ତଙ୍କୁ ଚମକାଇ ଦେଇଥିଲା। ସେହି ମୁହୂର୍ତ୍ତରେ ସେ ହସିକରି କହିଲା, ଯେତେବେଳେ ଦୁନିଆ ମୋତେ ଧୂଳି ଭାବରେ ପରିତ୍ୟାଗ କରିଥିଲା, ଭାଗ୍ୟ ମୋତେ ପକ୍କା କରୁଥିଲା। ପ୍ରତ୍ୟେକ ହୀରା ପ୍ରଥମେ ଗୋଟିଏ ପଥର। ଯଦି ତମେ ଆଜି ଚମକୁନାହଁ, ତେବେ ହୁଏତ ଈଶ୍ୱର ତୁମକୁ ପରୀକ୍ଷା କରୁଛନ୍ତି, ଯାହାଦ୍ୱାରା କାଲି ତମେ ସମସ୍ତଙ୍କ ଆଖିରେ ଚମକିବ।